ପନ୍ଦର ନମ୍ବର ଜୋନ୍ରେ ନାମାଙ୍କନ ପତ୍ର ଦାଖଲ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ିର ସମସ୍ତ କର୍ମୀଙ୍କୁ ସମ୍ମାନ ଜଣାଇ ମୁଁ ମୋର ପ୍ରାର୍ଥୀପତ୍ର କରିଥିଲା। ସେତେବେଳେ ଟିକେ ମାଇଣ୍ଡ ଠିକ୍ ନଥିଲା, ସେଥିପାଇଁ ମୁଁ କରିଦେଇଥିଲି। ଏବେ ମୋର ଦଳୀୟ କର୍ମୀଙ୍କୁ ସମ୍ମାନ ଜଣାଇ ମୋର ବିଧାୟକ ମହୋଦୟ ଏବଂ ପୂର୍ବତନ ବିଧାୟକ ମହୋଦୟଙ୍କୁ ସମ୍ମାନ ଜଣାଇ ସବୁରି ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋ ସମ୍ମାନ ଜଣାଇ ମୋର ପ୍ରାର୍ଥୀପତ୍ର କରିଥିଲି। ଆମ ଯୁବ ସଭାପତି ରାଜେଶ ଭାଇ, ସାନ ଭାଇ ଆଉ ଆମର ଗୁଡ଼ୁ ବାବୁ ଆସିଛନ୍ତି। ମୁଁ କହିଲେ ଆମ ଦଳ ସ୍ୱର୍ଗତ ଦଳ, ତେଣୁ ମୋତେ ଆମ ଯିଏ ଦଳର ମୁଖ୍ୟ ହାଇକମାଣ୍ଡ ମୋତେ କହିଛନ୍ତି ମିଟର କରିବା ଲାଗି। ମୁଁ କହିଛି ଏସବୁ ବେକାର ଜିନିଷ ଗୁଡ଼ାକ, ମିଛ କଥା ଗୁଡ଼ାକ, କହିବା କରିବା ଭିତରେ ବହୁତ ଡିଫରେନ୍ସ। ଏସବୁ ମିଛ କଥା, ମୁଁ କେବେ ବିଶୃଙ୍ଖଳିତ ନଥିଲି ୟା କେବେ ହେଉଛନ୍ତି। ମୋର ନିଜ ସ୍ୱାଧୀନ ନିଜର ଇଚ୍ଛା ଆସ ନିଜର।